ଓଡ଼ିଶା ରାଇଜିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରମେଶ। ହଜାର ବର୍ଷର ସହର ଭାଇଚାରାର ସହର ହେଉଛି ଏହି କଟକ। ଇତିହାସରେ କଟକକୁ ନେଇ ରହିଛି ଅନେକ କାହାଣୀ। କଟକରେ ରହିଛି ବାରବାଟୀ ଷ୍ଟାଡିୟମ, କଟକରେ ରହିଛି ହାଇକୋର୍ଟ, କଟକରେ ରହିଛି ବଡ଼ ମେଡ଼ିକାଲ। ତେବେ କଟକ କଥା ଯେତେବେଳେ କହିବା, କଟକର ଲାଇଫ୍ ଲାଇନ୍ ହେଉଛି ବାଦାମବାଡ଼ି। ତେବେ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ଅନେକ ଯାତ୍ରୀ ପ୍ରତ୍ୟେକ ଦିନ ନିଜର ସ୍ୱପ୍ନର ଯାତ୍ରା ଆରମ୍ଭ କରିଥାନ୍ତି। କିନ୍ତୁ ଯଦି ବିଗତ ଦିନ କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 16 ଲୋକାର୍ପିତ କରିଥିଲେ କଟକ ନେତାଜୀ ବସ୍ ଟର୍ମିନାଲ। ତେବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି କଟକ ନେତାଜୀ ବସ୍ ଟର୍ମିନାଲରେ ଏବଂ ଆପଣମାନଙ୍କୁ ଆଜି କହିବି ଏହି ନେତାଜୀ ବସ୍ ଟର୍ମିନାଲରେ କ'ଣ ସବୁ ସୁବିଧା ରହିଛି ଯାତ୍ରୀମାନଙ୍କ ପାଇଁ। ତେବେ ଆଉ କାହିଁକି ଲେଟ୍ କରିବା, ମୋ ସହିତ ଚାଲନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ନେତାଜୀ ବସ୍ ଟର୍ମିନାଲ କଟକରେ। ତେବେ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କରିବା ଏବଂ କ'ଣ ସବୁ ସୁବିଧା ରହିଛି ସେସବୁ ଦେଖିବା, ଆସନ୍ତୁ। ତେବେ ଯେଉଁ ଯାତ୍ରୀ ସମସ୍ତେ ବାହାରୁ ଆସୁଛନ୍ତି ସେମାନଙ୍କର ପ୍ରଥମେ ଏଇଠି ବ୍ୟାଗେଜ୍ ଚେକ୍ ହେଉଛି, ତାପରେ ହିଁ ସେମାନେ ବସ୍ ଟର୍ମିନାଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାପରେ ୟା ପାଖରେ ଯେମିତି ମୁଁ ବର୍ତ୍ତମାନ କହିବା ପାଇଁ ଚାହିଁବି, ଦେଖିପାରୁଥିବେ ATM ମଧ୍ୟ ରହିଛି। ତେବେ ଆଗକୁ ମଧ୍ୟ ଦେଖିବା ଆଉ ସବୁ କ'ଣ ରହିଛି। ଅନେକ ସମୟରେ ଆପଣମାନଙ୍କୁ ବି ବହୁତ କିଛି ଅସୁବିଧା ହୋଇଥିବ, ଯେତେବେଳେ ଆପଣମାନେ ଯାତ୍ରା କରୁଥିବେ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆପଣ ସଠିକ୍ ଜାଗା କେଉଁଟା ସେଇଟା ଜାଣିପାରୁନଥିବେ। ତେବେ ଏଇଠି ଆପଣମାନଙ୍କ ପାଇଁ ରହିଛି ହେଲ୍ପ ଡେସ୍କ ବା ସହାୟତା କେନ୍ଦ୍ର, ଯେଉଁଠି ଆପଣ ପଚାରିକି ବୁଝିପାରିବେ କେଉଁ ବସ୍ କେତେବେଳେ କେଉଁଠିକି ଯିବ, ଯାହାକି ଯାତ୍ରୀମାନଙ୍କ ପାଇଁ ଖୁବ୍ ସୁବିଧାଜନକ ହୋଇଛି। ତେବେ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ OSRTCର ଟିକେଟ୍ କାଉଣ୍ଟର ସାମ୍ନାରେ ଛିଡ଼ା ହେଇଛି। ଯେଉଁ ଯାତ୍ରୀମାନେ ଟର୍ମିନାଲକୁ ଆସୁଛନ୍ତି ଏହିଠାରୁ ସେମାନେ ଟିକେଟ୍ କରିପାରିବେ ଏବଂ ତାପରେ ଯାଇ ବସ୍ରେ ବସି ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ। ଏବଂ ଯେଉଁ ଯାତ୍ରୀମାନେ ଟର୍ମିନାଲକୁ ଆସୁଛନ୍ତି ସେମାନେ କେମିତି ପ୍ରତୀକ୍ଷା କରିବେ, କେମିତି ସୁରୁଖୁରୁରେ ଯାତାୟତ କରିବେ, ତା ପାଇଁ ପ୍ରତୀକ୍ଷାଳୟ କରାଯାଇଛି, ଯେଉଁଠି ସେମାନେ ବହୁତ ଭଲ ଭାବେ ଦେଖିପାରୁଥିବେ ବସିଛନ୍ତି। ସମସ୍ତ ପ୍ରକାର ସୁବିଧା ତାଙ୍କୁ ଏଇଠି ମିଳୁଛି। କିଛି ସମୟ ରେଷ୍ଟ ନେବା ପରେ ସେମାନେ ଏଇଠୁ ବାହାରିବେ ତାଙ୍କ ଯାତ୍ରାରେ। ତେବେ ଏଇ ଟର୍ମିନାଲରେ ମହିଳା ଯାତ୍ରୀମାନଙ୍କ ପାଇଁ ବି ଅନେକ କିଛି ସୁବିଧା ରହିଛି। ଆପଣମାନେ ଯେତେବେଳେ ଟ୍ରାଭେଲ କରୁଥିବେ ଜାଣୁଥିବେ ପିଲାମାନଙ୍କୁ, ଛୋଟ ଛୁଆମାନଙ୍କୁ ନେଇକି ଟ୍ରାଭେଲ କରିବା ଭାରି କଷ୍ଟ। ସେମାନେ କିଭଳି ଖାଇବେ, କେମିତି ଠିକ୍ରେ ରହିବେ, ତା ପାଇଁ ମଧ୍ୟ ଏଇଠି ବ୍ୟବସ୍ଥା ହେଇଛି। ଏଠାରେ ଦେଖିପାରୁଥିବେ ବେବି ଫିଡିଂ ରୁମ୍ ରହିଛି, ଏଇ ରୁମ୍ରେ ଯାଇକି ମହିଳାମାନେ ତାଙ୍କ ଛୁଆଙ୍କ ଯତ୍ନ ନେଇପାରିବେ ଏବଂ ଖାଇବା ପିଇବା ମଧ୍ୟ ଦେଇପାରିବେ। ପ୍ରାୟତଃ ଆପଣମାନେ ସମସ୍ତେ ଦେଖିଥିବେ ଯେତେବେଳେ ଆମେ କୁଆଡ଼େ ଟ୍ରାଭେଲିଂ କରନ୍ତି ଟିକିଏ ଆମକୁ ମନୋରଞ୍ଜନ ଦରକାର ହୁଏ ଆମେ, କାରଣ ବୋର୍ ହୁଅନ୍ତି। ତେବେ ଯେଉଁମାନେ ବହି ପଢ଼ିବା ପାଇଁ ବହୁତ ହି ପସନ୍ଦ କରନ୍ତି, ଯେଉଁମାନଙ୍କୁ ବହି ପଢ଼ିବା ପାଇଁ ଭଲ ଲାଗେ, ଏଇଠି ତାଙ୍କ ପାଇଁ ରହିଛି ୱାକିଂ ବୁକ୍ ଫେୟାର, ଯେଉଁଠିକି ଆପଣମାନେ ବଢ଼ିଆ ବଢ଼ିଆ ଆପଣଙ୍କର ମନପସନ୍ଦର ବହି କିଣିପାରିବେ ଏବଂ ତା ସହିତ ପଢ଼ି ମଧ୍ୟ ପାରିବେ। ତେବେ ଚାଲନ୍ତୁ ଯିବା ତା ଭିତରକୁ, କ'ଣ ସବୁ ରହିଛି ଦେଖିବା। ତେବେ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ନେତାଜୀ ଟର୍ମିନାଲର ଲାଇବ୍ରେରୀରେ। ଯଦି ଆପଣଙ୍କୁ ବହି ପଢ଼ିବାକୁ ବହୁତ ହି ପସନ୍ଦ ଆଉ ଗୋଟେ ସାଇଲେନ୍ସ ପ୍ଲେସ୍ ଆପଣ ଖୋଜୁଛନ୍ତି ଯେଉଁଠି ଆପଣ ଭଲକିନା ବସିକି ଟିକିଏ ପଢ଼ିପାରିବେ, ତେବେ ଏଇଠି ଆସନ୍ତୁ ଏବଂ ଆପଣଙ୍କ ମନ ଇଚ୍ଛାରେ ଯେକୌଣସି ବହି ଆପଣ ଉଠାନ୍ତୁ ଏବଂ ପଢ଼ନ୍ତୁ। ବେଳେବେଳେ ଆପଣମାନେ ଦେଖିଥିବେ ଆମେ ଯେକୌଣସି ଜାଗାକୁ ବି ଯାଆନ୍ତି, ଟ୍ରାଭେଲ କରନ୍ତି, ସେ ବସ୍ଷ୍ଟାଣ୍ଡରେ ପହଞ୍ଚିଲା ପରେ ଅନେକ ସମୟରେ ଆମେ ବସ୍ ଫେଲ୍ ହେଇଥାନ୍ତି, ନହେଲେ କୌଣସି କାରଣବଶତଃ ବସ୍ ଯଦି ସେଦିନ ଆସିନଥାଏ ତେବେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଏହି ବସ୍ ଟର୍ମିନାଲରେ ଗୋଟିଏ ସୁବିଧା ସେ ଯାତ୍ରୀମାନଙ୍କ ପାଇଁ ହେଇଛି, ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ବଢ଼ିଆ ରହିବାର ବ୍ୟବସ୍ଥା କରାଯାଇଛି କମ୍ ଟଙ୍କାରେ। ଦେଖିପାରୁଥିବେ ଯେମିତି ମୁଁ ଆପଣଙ୍କୁ ଏଠି ଦେଖାଇବା ପାଇଁ ଚାହିଁବି, ବର୍ତ୍ତମାନ ଏଠି ଗୋଟିଏ ଡବଲ ବେଡ଼୍ ପଡ଼ିଛି, ତା ସହିତ ACର ବ୍ୟବସ୍ଥା ରହିଛି, ସେପଟେ ଦେଖିପାରୁଥିବେ ଷ୍ଟଡି ଟେବଲ୍ ରହିଛି, ତା ସହିତ ବସିକି ଆପଣମାନେ ଯଦି ମିଟିଂ କରିବେ କିମ୍ବା ଚାହା କଫି ପିଇବା ପାଇଁ ଚାହୁଁଛନ୍ତି ଆରାମରେ ଚାହା କଫି ମଧ୍ୟ ପିଇପାରିବେ। ଆଉ ଆପଣଙ୍କର ଯାହା ବି ସମସ୍ତ ସୁବିଧା ରହିଛି ଏଠାରେ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଏଠାରେ ଫୋନ୍ ମଧ୍ୟ ରହିଛି, ଯେମିତି ଫୋନ୍ ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ଆପଣଙ୍କର ଯାହା ବି ସୁବିଧା ଅଛି କିମ୍ବା ଅସୁବିଧା ରହିଛି ସମସ୍ତ ସୁବିଧା ଅସୁବିଧା ଜଣାଇପାରିବେ। ତେବେ ନିଶ୍ଚିତ ଭାବେ ମୁଁ ତ କହିବି, ମୋତେ ଯଦି କେବେ ସୁଯୋଗ ମିଳେ ନିହାତି ଭାବେ ମୁଁ ଏଇଠି ଥରେ ରହିବି। ତେବେ ଆପଣମାନେ ଯଦି ଆସୁଛନ୍ତି ନେତାଜୀ ବସ୍ ଟର୍ମିନାଲ, ଆପଣମାନେ ବି ଥରେ ଏଠାକୁ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ।
तो बेले बेले अनेक जगह को आमे आम परिवार सहित न जाकि एकुटिया माने सोलो ट्रैवलर भाव आम ट्रैवलिंग करते तो से समय भी आमको बहुत असुविधार सम्मुखीन होगा पड़े प्रायतः जगार आम होटेल खोजू होटेल मिल न था किंतु नेताजी बस टर्मिनाल रे जो माने सिंगल आसुचंती डोरमेट्री रो सुविधा रही आपखिपे मुझे बसी जो जगार आराम रे जड़े एटी शोपरिवे गदी पड़ी ता सहित पिलो रही ब्लैंकेट रही समस्त प्रकार सुविधा रहा सहित या भितर सेंट्रल एसी रही चार्जिंग पॉइंट दि जाइए पानी जलर व्यवस्था एठार रही तेरे देखिपुर थे वर्तमान मुझे जो जगार ढड़ा होठार लगेज कक्ष अच्छी क्लक रूम अच्छी जो जात्री मैंने आसुँच्च आहार केन्द्र में खावाई चाहूँ एठार से लगेज रखिपारे और क्रिकेट काउंटर रही जो टिकेट कर आहार केन्द्र भितरक प्रवेश करेंगे तेज चलतु वर्तमान आम प्रवेश आहार केन्द्र भितर आज देखा कौन सब सुविधा रही है तेरे आपण देखुए वर्तमान मुझे आहार केन्द्र भितर विश्वास करूँ आज्ञा मु आगुरी तो केवे ये आसी नी कि आसला मुझे ही विश्वास कर पार्नि मुझे आहार केन्द्र भितर अच्छी जोटी एसी व्यवस्था रही चार्जिंग व्यवस्था रही सफा सुतरा रही पानी जलर व्यवस्था रही कि जड़े जात्री जदि ये आसुँचे कौन असुविधा न हो जमी भरपेट से खाई जी से प्रति अधिक गुरुत्व दि जाइए आउ गोटे कथा ये आप समस्त जनवाई चाहिए प्रत्येक दिन पखापाखि 3000 रु अधिक जात्री एठार खाऊँ मिशन शक्ति जो माँ भौणी मैंने अच्छा खूब सुंदर भाव व्यवस्थित भाव समस्त कार्य को ये से जहाँ देखी मत तो बहुत खुशी लगे आपण मैंने भी जदि केवे आसी नेताजी टर्मिनाल निश्चित भाव जब ये खाई तेल आपत जानते मुझ तो बहुत ही खुशी अच्छी तेरे आग को कथा हे और किसी जात्री आम अनुभूति नाकूँ एक्सपीरियंस ना केमी कौन तक लगी जगह मौसी कौन खाऊँ हाथ सुखु हाथ दौ फिल्टर देखु भल लगुच सुविधा आगर कौट देखी ना प्रथम नाइ टर्मिनाल देखु तो भाई मुझे देखिपी बहुत शांति में बस कि आप भोजन ग्रहण कर तेज केमी कौन लगुच व्यवस्था एटकर बहुत बढ़िया लगुच पांच टकरे डालमा भात खटा सफिसीय लगुच कि कौन से आहार केन्द्र बस खाऊँ ना केमी लगुच कौन से होटेल बस मत जहाँ लगुच होटेल बोधे सफा ना मैं सफा केमी कौन देखुं बहुत भल तेज आपने देखिपे वर्तमान आहार केन्द्र भितर अच्छी ये मिशन शक्ति माँ भूनी माने अच्छा जो मैंने सेवा जोगाउं यात्री मानू देखिपे समस्त वर्तमान खाऊँ मौसी भात दबारे व्यस्त तेरे मौसी केमी कौन सब चलती हाँ आम दिन को एगारटार आरंभ होनक 1200 लोक खाऊनटा बेल सर खाइबा अच्छा मिशन शक्ति द्वारा आप सेवा जोगाउं यात्री मानक के खुशी आप खुशी लगुच आस तेज सी कहले आगे भात दिंतु ना भात काढ़ से कौन भरपूर खाइबा ये दि जाऊँ तेज मौसी मत भी आज खाया भारी इच्छा अच्छी कौन देवे ना देवे तेज वर्तमान मुझे जात्री पाखे आसिक बसी पाखर तर मत ना पचार व्यवस्था विषय आप आसी केन्द्रापड़ा जिला महाकालपड़ा जम्बूर अच्छा वर्षक किसको केथर कटक जी आस प्रायत तीन चार थर हो जाए मेडिकल केस रे अच्छा मेडिकल केस रे जो आप आगुरी कटक आसुले देखि आपन को बादाम बेड़ी बस धरियापी पड़ूला से ट्रैवलिंग जो करी मुझे अनेक असुविधार सम्मुखीन होती बादाम बेड़ी तो वर्तमान आप नेताजी टर्मिनाल अच्छा केमी देखुं ये जगह को वर्तमान बहुत बढ़िया ये सिस्टम जहाँ साधारण लोकों पर प्रथम प्रथम टे असुविधा होता कि धन्यवाद नवीन पट्टनायक ओडिशा सरकार को धन्यवाद जहाँकि सिस्टम कर गोटाए जगार आमको सब जगह को बस मिल जाऊँगी आहार केन्द्र अच्छी बढ़िया पवन अच्छी टी रेस्ट भी नहीं पार्छू पा सबुआड़े मिलू सफा सुतरा भी अच्छी आम कुरकुरी खाई बेगे पुरे रखीचु तले पकईनु जरी तेणुक लोकंर भी सहयोग दरकार बढ़िया
ଅଲ୍ ବେଷ୍ଟ। ତେବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ବସିଛି ଏଇଟା ହେଉଛି ଯେଉଁମାନେ ବସ୍କୁ ଅପେକ୍ଷା କରିଛନ୍ତି ଏଠାରୁ ସେମାନେ ବସ୍ରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ତେବେ ଜଣେ ମଉସା ବଢ଼ିଆ ଆରାମରେ ଏଇଠି ବସିକି ପେପର ପଢ଼ୁଛନ୍ତି। ମଉସା କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ଏଇ ବସ୍ ଟର୍ମିନାଲ୍କୁ? ବହୁତ ଭଲ, ଏତେ ବଢ଼ିଆ ଯେ ମନ ଖୁସି ହେଇଯାଉଛି। ଆଚ୍ଛା, ଆଗରୁ ଯେଉଁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଆପଣ ଯାଇଥିଲେ? ଓହୋ, କହନ୍ତୁନି କହନ୍ତୁନି, ଅଦର୍ଯ୍ୟ। ଆଉ ତେବେ ଏଠାକାର ବ୍ୟବସ୍ଥାକୁ ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି? ପୁରା ବହୁତ ଭଲ, ବହୁତ ଭଲ, ପ୍ରଶଂସା କରିହେବନି, ଭାଷା ନାହିଁ। ଆଚ୍ଛା, କେତେଥର ଆସିଲେଣି ବର୍ତ୍ତମାନ? 3-4 ଥର ଆସିଲେଣି। ସବୁକିଛି ବ୍ୟବସ୍ଥା ଆପଣଙ୍କୁ ଭଲ ଲାଗୁଛି? ନିଶ୍ଚିତ ଭାବେ, ବହୁତ ବହୁତ ଧନ୍ୟବାଦ। ତେବେ ଆଜି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି କଟକ ନେତାଜୀ ବସ୍ ଟର୍ମିନାଲ। ଏଠାରେ ଯାତ୍ରୀମାନଙ୍କୁ କ'ଣ ସବୁ ସୁବିଧା ମିଳୁଛି ସେ ବିଷୟରେ ଆପଣମାନଙ୍କୁ ଜଣେଇଲି। ଯାତ୍ରୀମାନଙ୍କ ମତ ମଧ୍ୟ ମୁଁ ସେମାନଙ୍କ ପାଖରୁ ନେଲି, ସେମାନେ କହିଲେ ସମସ୍ତେ ପ୍ରାୟତଃ ଖୁସି ଅଛନ୍ତି। ତେବେ ଆଜି ପାଇଁ ମୋତେ ଦିଅନ୍ତୁ ବିଦାୟ, ରହିଲି ଆଜ୍ଞା, ନମସ୍କାର।